ମୋର ଗୋଟେ ସ୍ୱପ୍ନ ଥିଲା, ମୋ ଜୀବନରେ ବି ଜଣେ ଏମିତି ମଣିଷ ଆସୁ, ଯିଏ ମୋତେ ମୋ ପରି ଭଲ ପାଉଥିବ। ହେଲେ ପରେ ଜାଣିଲି, ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସେ କେବେ ସତ ହୁଏନି। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଏ। ରାଗିକି କାହାକୁ ବ୍ଲକ୍ କରିଦେଲେ ସମ୍ପର୍କ ଶେଷ ହୋଇଯାଇନଥାଏ, କିନ୍ତୁ ବ୍ଲକ୍ କଲା ପରେ ଯେଉଁ କଷ୍ଟ ହୋଇଥାଏ, ସେହି କଷ୍ଟରେ ହିଁ ମଣିଷ ଭାଙ୍ଗି ପଡ଼ିଥାଏ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ମଧ୍ୟ ଭୁଲକୁ ଦେଖିବା ଉଚିତ। ତୋ କଥାରେ ଯେତିକି ଭଲ ପାଇବା ଥିଲା ନା, ଯଦି ତୋ ହୃଦୟରେ ଥାନ୍ତା, ଆଜି ମୁଁ ତୋ ପାଖରେ ଥାନ୍ତି। ମୁଁ ତୋତେ କେବେ ଅଭିଶାପ ଦେଇପାରିବିନି। ବାସ୍ ଏତିକି କହିବି, ତୁ ଖୁସିରେ ଥା। କାହା ସହ ମିଶିବାଟା ଭୁଲ ନୁହଁ, କାହା ପାଇଁ ମୋତେ ଧୋକା ଦେବା ଭୁଲ। ଆଉ ଖାସ୍ ସେଥିପାଇଁ ହିଁ ଧୋକା ଦେଇଥିବା ମଣିଷଟା ଖୁବ୍ ଶୀଘ୍ର ଜାଣିପାରେ ଧୋକା କ'ଣ। ସତରେ କେତେ ଭଲ ଥିଲା ନା ପିଲାଦିନ? ନା କଷ୍ଟ ନା ଦୁଃଖ ଥିଲା। ବାସ୍ ଆଖିରେ ମିଛି ମିଛି ଲୁହ ଥିଲା ଆଉ ଓଠରେ ଚୁନା ଚୁନା ହସ ଥିଲା। କିନ୍ତୁ ଆଜି ନା ଆଖିର ଲୁହ ଝରୁଛି, ନା ଓଠରୁ ହସ ଫୁଟୁଛି। ବାସ୍ ଜୀବନଟା ଗୋଟେ ପ୍ରଶ୍ନ ହେଇ ଠିଆ ହୋଇଛି, ଆଉ ଏମିତି ପ୍ରଶ୍ନ ଯେ ନା ତାକୁ ବୁଝି ହେଉଛି, ନା ଉତ୍ତର ଖୋଜି ହେଉଛି। ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ। ହୃଦୟରୁ ପ୍ରେମ ହୁଏ, ଚେହେରାରୁ ନୁହେଁ। ମୋ ହୃଦୟ ମୋତେ ବାରମ୍ବାର ପଚାରୁଛି, କୁଆଡ଼େ ଗଲା ତୋ ଅବୁଝା ସାଥୀ, ଯାହା ସହ ଗପୁଥିଲୁ ତୁ ଦିନ ରାତି?